ଏଣିକି ଘରେ ରହିବନି ଇଲେକ୍ଟ୍ରୋନିକ୍ ୱେଷ୍ଟେଜ୍, ଘରକୁ ଘର ବୁଲି ୱେଷ୍ଟେଜ୍ ସାମଗ୍ରୀ ସଂଗ୍ରହ କରିବ ବିଏମ୍ସି। ସଫେଇ କର୍ମଚାରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଶନିବାର ଦିନ ଲୋକଙ୍କ ପାଖକୁ ଯାଇ ନଷ୍ଟ ହୋଇଯାଉଥିବା ବୈଦ୍ୟୁତିକ ଉପକରଣଗୁଡ଼ିକୁ ଏମାନେ କଲେକ୍ଟ କରିବେ। ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଏମ୍ସି। ଆଜି ପ୍ରଥମ ଦିନରେ ନର୍ଥ ଜୋନ୍ ଗଜପତି ନଗର ଅଞ୍ଚଳରୁ ଏହା ଆରମ୍ଭ କରାଯାଇଛି। ଅବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଏଣେତେଣେ ବାହାରେ ନ ଫୋପାଡ଼ିବାକୁ ବିଏମ୍ସି ପକ୍ଷରୁ ଲୋକଙ୍କୁ ନିବେଦନ କରାଯାଇଛି। ଏହାସହ ଏହି ସବୁ ସାମଗ୍ରୀକୁ ବିଏମ୍ସିକୁ ଦେବାକୁ ସଚେତନ ମଧ୍ୟ କରାଯାଇଛି। ସାଟରଡେକୁ ଆମେ ଡ୍ରାଇ ଡେ କହୁଛୁ। ଏଇ ଦିନ ଆମେ ସ୍ପେସିଆଲି ସବୁ ଇ ୱେଷ୍ଟ, ମାନେ କାହାର ଆଡପ୍ଟର ହେଲା, ଭାଙ୍ଗି ଯାଇଥିବା ଟିଭି ହେଉ, ଫ୍ୟାନ୍ ୟୁଜ୍ ହେଉନଥିବ, ବିଭିନ୍ନ ଇଲେକ୍ଟ୍ରିକାଲ ମୋବାଇଲ୍ଠୁ ଆରମ୍ଭ କରି ଯେତେ ଆଇଟମ୍ ଅଛି, ଅନ୍ୟ ଏଣେ ତେଣେ କୁଆଡ଼େ ଫୋପାଡ଼ିବା ଅପେକ୍ଷା ଆମ ଗାଡ଼ି ସେସବୁକୁ କଲେକ୍ସନ୍ କରିବ। ସପ୍ତାହ ଯାକର କଲେକ୍ସନ୍ର ଚିଠା ରହିବ, ଆଉ ଶନିବାର ଦିନ କଲେକ୍ସନ୍ ହେବ, ରାଇଟ୍। ତ ଏ ବାବଦରେ ଆମ ଗାଡ଼ି ପ୍ରତ୍ୟେକ 67 ୱାର୍ଡ଼ରେ ଯେଉଁ ବୁଲୁଛନ୍ତି ସବୁଠି ବୁଲିବ। ତାକୁ ନେଇକି ଆମେ MRF ର କାଉଣ୍ଟର ଅଛି, ଯେଉଁଥିରେ ସେଇଟା କହୁଛନ୍ତି କ'ଣ ଇର କାଉଣ୍ଟର, ଇ ୱେଷ୍ଟର କାଉଣ୍ଟର, ସେ କାଉଣ୍ଟରରେ ଏଇଟାକୁ ଏକ୍ସକ୍ଲୁସିଭଲି ଥୁଆ ହେବ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଯାହାକୁ ସଜେଷ୍ଟ କରିଛି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ ଅନ୍ ରିସିପ୍ଟ। ଇ ୱେଷ୍ଟରେ ବିଭିନ୍ନ ପ୍ରକାର ହେଭି ମେଟାଲ ମିଶିକି ରହିଥାଏ, କାଡ଼ମିୟମ, ଲେଡ୍, ମର୍କ୍ୟୁରୀ, ଏଗୁଡ଼ାକ ସବୁ ହେଲ୍ଥ ହାଜାର୍ଡ ସୃଷ୍ଟି କରେ, ଯେମିତି କିଡ଼ନୀ ଖରାପ, ବ୍ରେନ୍ ଷ୍ଟ୍ରୋକ୍, ଏସବୁ ଜିନିଷ ଲିଡ୍ କରେ। ତେଣୁ ଏହାକୁ କମେଇବା ପାଇଁ ଆମେ ଏଇଟାକୁ ନେଉଛୁ। ଇ ୱେଷ୍ଟ ପ୍ରତି ଶନିବାର ଦିନ କଲେକ୍ସନ୍ ହେବ, କଲେକ୍ସନ୍ ହେଇକି ଆମେ ରେଜିଷ୍ଟର୍ଡ ରିସାଇକ୍ଲର ମାନଙ୍କୁ ଏଇଟା ଆମେ ପ୍ରୋଭାଇଡ଼ କରିବୁ। ସେମାନେ ଆକୁ ରିସାଇକଲ୍ କରିବେ, ରିୟୁଜ୍ କରିବେ, ରିବରିଜ୍ କରିକି ଛାଡ଼ିବେ, ମାର୍କେଟକୁ ଛାଡ଼ିବେ, ଯେଉଁଟାକି ଆମର ଏନ୍ଭାରମେଣ୍ଟ ଉପରେ କମ୍ ଇମ୍ପାକ୍ଟ ପଡ଼ିବ, ବ୍ୟାଡ୍ ଇମ୍ପାକ୍ଟ। ଏପଟେ ବିଏମ୍ସିର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ, କାରଣ ପୂର୍ବରୁ ସେମାନେ ଇ ବର୍ଜ୍ୟ ବସ୍ତୁକୁ କବାଡ଼ିବାଲା କିମ୍ବା ବାହାରେ ଫୋପାଡ଼ୁଥିଲେ, ଫଳରେ ଏହା ପରିବେଶକୁ ନଷ୍ଟ କରୁଥିଲା। କିନ୍ତୁ ବିଏମ୍ସିର ଏପରି ପଦକ୍ଷେପ ଯୋଗୁଁ ଏସବୁ ସାମଗ୍ରୀ ଏବେ ରିସାଇକେଲ ହୋଇ ବ୍ୟବହାର ଉପଯୋଗୀ ହୋଇପାରିବ। ଏବେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଭାବୁଥିଲୁ, ଟିଭି ଗୋଟେ ଖରାପ ହୋଇଗଲେ କେଉଁଠୁ ତାକୁ ଫିଙ୍ଗିବୁ, କିମ୍ବା ଏ ମୋବାଇଲ ଚାର୍ଜର ହଉ କି ଅଲଗା ଜିନିଷ ହଉ, ତାକୁ କୁଆଡ଼େ କେମିତି ଫିଙ୍ଗିବୁ, ଆମକୁ ବହୁତ ଅସୁବିଧା ହେଉଥିଲା। ଏଇସବୁ କାର୍ଯ୍ୟକ୍ରମ ଯୋଗୁଁ ଭଲ ଲାଗୁଛି ବିଏମ୍ସି ତରଫରୁ ଯାହା ହେଇଛି। ଆଗାମୀ ଦିନରେ ଏହି ଯୋଜନା ବିଏମ୍ସିର ସମସ୍ତ 67 ୱାର୍ଡରେ କାର୍ଯ୍ୟକାରୀ ହେବ। ତେବେ ଦେଖିବାକୁ ବାକି ରହିଲା ଏହି କାର୍ଯ୍ୟକ୍ରମ ଆଗକୁ ସଫଳ ହେଉଛି ନା କେବଳ ପ୍ରଚାରରେ ସୀମିତ ହେଉଛି। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ସୁମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।